ଆଶାର ଆଲୋକ, ଆଶାର ଆଲୋକ। ଆଜିର ଏଇ ଦାମ୍ପତ୍ୟ ଭରା ଶୋରେ ମୁଁ ତ ଅଛି ସାର୍ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, doctor Jharana Swain, principal counsellor, family court, Bhubaneswar, Mamuni Ghadei, ସମାଜସେବୀ, ଏପଟେ ଅଛନ୍ତି ଭାଇଜାନ, ଏପଟେ ଭାବିଜାନ। ଆମ ଟିମ୍ ୟାଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତି କରିଛି, ଦୟାକରି ତାକୁ ଦେଖାନ୍ତୁ। ଗୋଟେ ଶୁଆ ଆଉ ଗୋଟେ ଶାରୀ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି ଆଉ ହସ ଖୁସିରେ ବାହାଘର ମଧ୍ୟ ହୋଇଥିଲା। ଛୋଟ ବଡ଼ଙ୍କ ଆଶୀର୍ବାଦ ନେଇ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ କ'ଣ ହେଲା କେଜାଣି, ସମ୍ପର୍କରେ ଘେରିଗଲା କଳା ବାଦଲ, ନାଇଁ ନାଇଁ, ଧଳା ବାଦଲ। ଦୁହେଁ ଦୁହିଁଙ୍କୁ ଦୋଷ ଦେବା ଆରମ୍ଭ କରିଦେଲେ ଆଉ ହେଇଗଲା ମହାଭାରତ। ସମ୍ପର୍କରେ ଆସିଗଲା ଚୁଟି ଭିଡ଼ା, ରମ୍ପା କାମୁଡ଼ାର ସମୟ। ଚାଲନ୍ତୁ ଏବେ ଦେଖିବା, କ'ଣ ଶୁଆ ଶାରୀ ପୁଣି ଏକାଠି ହେଇପାରିବେ? କ'ଣ ଅସୁବିଧା ହେଲା? ମୋର ଏ ଜନ୍ମ, ଆର ଜନ୍ମ, ଆଗଲା ସାତ ଜନ୍ମରେ ବି ମୁଁ ଚାହିଁବିନି କି ଏଭଳିଆ ମାଇକିନା ମୋ ହାବୁଡ଼ରେ ପଡ଼ୁ। ମୁଁ ତ କହିବି ବର ଗଛକୁ ବାହା ହେଇଯାଅ କି ଓସ୍ତ ଗଛକୁ ବାହା ହେଇଯାଅ, କିନ୍ତୁ ଏମିତିଆ କହି ତାକୁ ବାହା ହୁଅନି। ତମର ତ ଭଲ ମେଲା ବାବୁନେ ତାନା ତାୟା ଚାଲିଥିଲା, ପୁଣି କ'ଣଟା ହେଲା? ମୁଁ ମୋ ତରଫରୁ କେବେ ବି ଭଲ ପାଇବାରେ କମ୍ କରିନି। ଇଭେନ୍ ମୁଁ ଏତେ ସୁନ୍ଦରୀ ହେଲା ପରେ ବି ସେ ଆଉ କାହା ସାଙ୍ଗରେ ଯାଇକି ଦାରନାରେ ହେବେ। ଆଜ୍ଞା, ମୋତେ ଫସିବା ପାଇଁ ଆର ଗୋଟେ ଷଡ଼ଯନ୍ତ୍ର। ମୁଁ ଆଉ ତମକୁ ଫସେଇ ଦଉଛି ନା ଗଡ଼େଇ ଦଉଛି? ମତେ ଯାହା ଲାଗୁଛି ଆଙ୍କର ଟିକେ ଭୁଲ ରହୁଛି। ହୁଁ, ଭୁଲ ନୁହେଁ, ଲାଳାଂଶ ଟିକେ ରହୁଛି। କ'ଣ ଆଉ ମୁଁ ତମକୁ କହିବି, ତମେ ଖାଲି ବୟସରେ ଆଉ ଉପାଧିରେ ବଡ଼ ହେଇଯାଉଛ। ତମ କଥାଟା ମଞ୍ଚ ଉପରେ ଆମେ ଥିଲା ଉପସ୍ଥିତିରେ ଯାହାଟା କହୁଛ, ଆମେ ନଥିଲା ଟାଇମ୍ ଭିତରେ ତମେ ଯେଉଁ ଭାଷା କହୁଥିବ, ଯେଉଁ ଗାଳି କହୁଥିବ, ଆମକୁ ଜଣାପଡ଼ୁଛି। ଏକ୍ସାକ୍ଟ, ମୁଁ ସେୟା କହୁଛି। ତାଙ୍କର କଥାବାର୍ତ୍ତା ହିଁ ସେମିତିଆ। ଏତେ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ଟିକେ ନା ଗୋଟାଏ ପରସେଣ୍ଟରେ ବି କେୟାର ନେଉନାହାନ୍ତି। ଆରେ ମୁଁ କହୁନି ମୋର ସବୁବେଳେ ଟେକିକି ଧର ବୋଲି, ବଟ୍ ମୁଁ ଏତେ ସୁନ୍ଦର ହେଇକି ଯଦି ମୋତେ କେୟାର ନେବନି ତାହେଲେ କେମିତି ହବ? ମେନ୍ will be main, ମୁଁ ମାନୁଛି। ମୁଁ ବି ଦିନେ ଏମିତି ତା ଆଖି କଥାରେ ଭାସି ଯାଇଥିଲି ଆଉ ଏବେ ବି ଚେଷ୍ଟା କରୁଛି ବାହାରିବା ପାଇଁ, କିନ୍ତୁ ବାହାରି ହେଉନି। ଆରେ ଏତେ ସୁନ୍ଦର ସ୍ତ୍ରୀ ତମେ ଯେତେ ଖୋଜିଲେ ପାଇବ? ମାଙ୍କଡ଼ ହାତରେ ଶାଳଗ୍ରାମ ବଢ଼ିଆ, ଯୋଉ କଥା ସେଇ କଥା। ଆଉ ମୁଁ ମାଙ୍କଡ଼ ହେଲେ ତୁ କାଣି ଅସରପା। ହଁ ହଁ, ଆଇନାରେ ଥରେ ମୁହଁ ଦେଖେ, ତାପରେ କିଏ କ'ଣ ଆପେ ଆପେ ଜଣା ପଡ଼ିଯିବ। ଇଏ ଫାଲତୁ କଥା ତ ମୋ ସାରା କରିବୁ ନାହିଁ। ହେଲେ ତୁ କ'ଣଟା କରିବୁ ମୋର? ଦେଖ, ମୁଁ ଯେତିକି ଭଲ ସେତିକି ଖରାପ କହୁଛି। ଯାହା ବି ତୋ ଭଳି କେତେ ଦେଖିଛି। ଦେଖିବ ଏଇକା। ହଁ, ଆହୁରି ଜୋରେ ବାଡ଼ିଆ ପିଟା ହେଇକି ଟିଭି କାଚ ଫଟେଇକି ପଶିଯାଅ। ଏ ମାଇକିନା ସକାଶେ ମୁଁ ଆଜି ବର୍ବାଦ। ମୋର ହୋଲ୍ କ୍ୟାରିୟରଟା ବର୍ବାଦ ହେଇଗଲା କେବଳ ଏଇ ଲୋକକୁ ବାହା ହେଲା ପରେ। ହଁ ହଁ, ମୁଁ ତ ଅମ୍ବାନୀ ହେଇଯାଇଛି ନା ତତେ ବାହା ହେଲା ପରେ। ତତେ ମୁଁ ସହଜରେ ଛାଡ଼ିବିନି, ଦେଖିବୁ। ତୁ କ'ଣ ଛାଡ଼ିବୁନି ବେ? ଦେଖ ମୁଁ କ'ଣ ତତେ କରୁଛି। ଯଦି କୋର୍ଟର ଚକର ନ କଟେଇଛି ମତେ କହିବୁ। ଠିକ ସମୟ ଆସୁ, ତାପରେ ଦେଖିବା। ହେ ରୁହ। ତେବେ ଆଙ୍କ ଝଗଡ଼ା ବନ୍ଦ କରିବାକୁ ଆମେ ଗୋଟେ ବାଟ ବାଛିଛୁ। କ୍ୟାମେରା ବନ୍ଦ ହେଲା ପରେ ଆମେ ଏ ଦି ଜଣକୁ ମିଶେଇ ଦେବୁ। ଚାଲ, କ୍ୟାମେରା ବନ୍ଦ ହେଇଗଲା, ଏବେ ମିଶିଯାଅ। କହୁଥିଲୁ? ଗାଡ଼ି ପଇସା ମୋ ଚୁଟି ଛାଡ଼ କହିଲି ପରା। ତୋ ମା ଛୋଳା। ଚୁଟି ଛାଡ଼ କହିଲି ପରା। ତୋ ମା। ମୋର ଗାଡ଼ି। ବହୁତ ବହୁତ ସାହସ। ଆରେ ପରା ମୋ ଚୁଟି ଛାଡ଼। ବହୁତ ବହୁତ ସାହସ। ଆଶାର ଆଲୋକ। ନମସ୍କାର, ୱାନ୍ ସେକେଣ୍ଡ, welcome back ଆଶାର ଲୋକ। ବର୍ତ୍ତମାନର ପରିସ୍ଥିତିକି ଦେଖି ମୋତେ କାହିଁ ଲାଗୁନି ଏ ଶୋ ଟିକେ ଆଗକୁ ବଢ଼ିଆ ଠିକ୍ ହେବ। ଏ ଗୋଟେ ଉପଯୁକ୍ତ କଥା ନୁହଁ। ମଦୁଆ ହଉ, ମାତାଲି ହଉ, ନାଳୁଆ ହଉ, ଯାହା ବି ହଉ, ସିଏ ତ ସ୍ୱାମୀ। କିଛି ବି ଯଦି ଭୁଲ ଭାଲ ରହୁଛି ତାକୁ ହାତରେ ସମାଧାନ କରିବ, ଝାଡ଼ୁ ଯାକେ କାହିଁ ଯାଉଛ? ମା ଲୋ, କହିଦେ ମୁଁ ଝାଡ଼ୁ ଆଉ ଧରିବି ନାହିଁ। ଝାଡ଼ୁ ନ ଧରିଲେ ଘର କାମ କେମିତି ହବ?